ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାରେ ଏବଂ ମହାଶଙ୍କର ସମସ୍ତ ସାଥୀ ସାରଥି ଭାଇମାନଙ୍କୁ ମୋର ହୃଦୟରୁ ନମସ୍କାର। କଟକ ଜିଲ୍ଲା ଟାଙ୍ଗି ବ୍ଲକର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଟାଙ୍ଗି ବ୍ଲକର ଗୋବିନ୍ଦପୁର ଜିପିର ଆଡ଼ମିନ୍ ଦାୟିତ୍ୱରେ ଅଛି, ଜ୍ୟୋତିଶଙ୍କର ଜେନା। ଭିଡ଼ିଓ କରିବାର ଲକ୍ଷ୍ୟ, ଆମେ ଆଜି ଯେଉଁ ଭଲ ପାଇବା, ଯେଉଁ ସମ୍ପର୍କ ସୂତାକ୍ଷରେ ଯୋଡ଼ିଛେ ଏ ମହାସଂଘ ହୋଇବା ଦ୍ୱାରା, ଯାହାକି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଆମେ ଆଜି 2 ଦିନ ହେଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛେ। ଯାହାକି କିଛି କାଲି କିଛି ଅପ୍ରତ୍ୟାଧିକ ପରିସ୍ଥିତି ସୃଷ୍ଟି ହେବାରୁ ଆନ୍ଧ୍ର ଆଉ କଲିକତା ଯେଉଁ NH ଖାଲି କରିବାକୁ ନିର୍ଦ୍ଦେଶ ଆସିଥିଲା ଯେଉଁ 2-3 ଘଣ୍ଟା ପାଇଁ, ତ ତାପରେ ଯେଉଁ ଆମେ ଯେଉଁ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛେ, ଆମେ ଯେହେତୁ ମୂର୍ଖ ଡ୍ରାଇଭର ମାତ୍ରକେ ମୂର୍ଖ, ଯାହାକି ଆଗରୁ ସରକାର ଆମକୁ କହିଥିଲେ, ଯେହେତୁ 3 ମାସ 3 ମାସ 3 ମାସ 9 ମାସ ସମୟ ଦେଇଥିଲେ ସରକାର, ଆମ ପ୍ରତିଶ୍ରୁତି ରଖିପାରିଲେନି। ଯଦି ଜଣେ ଲୋକ ଆମକୁ ଦବ ଦବ ବୋଲି କହୁଛି, ଦେଇପାରୁନାହିଁ, ଆଗାମୀ 3 ମାସ ସମୟ ଯେଉଁ ଦେଉଛନ୍ତି, ଆମେ କିପରି ଭାବରେ ଭରସା ଆଶା ରଖିପାରିବା ଯେ 3 ମାସ ପରେ ସରକାର ଦେବେ? ଆଗରୁ 3 ମାସ 3 ମାସ ଆମେ 9 ମାସ ଯେଉଁ ସମୟ ନେଇଥିଲେ, ଆମ ହାତରେ ସମୟ ଥିଲା, ତ ବର୍ତ୍ତମାନ ଯେଉଁ 3 ମାସ ପରେ ମାଗୁଛନ୍ତି ସମୟ, 3 ମାସ ପରେ ବର୍ତ୍ତମାନ ମାର୍ଚ୍ଚ ମାସ, ଅପ୍ରେଲ ମେ ଜୁନ ଜୁଲାଇ ଅଗଷ୍ଟ ବେଳକୁ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ତ 2024ରେ ଆସେମ୍ବଲି ଇଲେକ୍ସନ, ଯାହାକି ବିଧାନସଭା ଇଲେକ୍ସନ, ତ ସରକାର କିଛି ଆମ କଥା ଶୁଣିପାରିବେ ନାହିଁ। ଯେହେତୁ ଆମେ ମୂର୍ଖ, ମୂର୍ଖ ଲୋକକୁ ଯାହା ବି କହିବେ ସିଏ ସେଇଆ କରିବ, କାହିଁକିନା କିଛି ବୁଦ୍ଧି ନାହିଁ ତାର, ତ ସେଥିଲାଗି ଡ୍ରାଇଭର ଭାଇମାନଙ୍କୁ ଏ ସରକାର ଆମକୁ ଠକିବାରେ ଲାଗିଛନ୍ତି। ସରକାରଙ୍କର ଷଡ଼ଯନ୍ତ୍ର ତାଙ୍କର ଜାରି ରଖିଛନ୍ତି। ଆମ ଭିତରେ ଯେଉଁ ଏକତା ଆମେ ରଖିଛେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, ଆମେ ସେଇ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆନ୍ଦୋଳନ କରିବା। କାହିଁକି ଆମେ ଗାଡ଼ି ଚଲାଉଛେ, ବାହାରେ ଚଲାଉଛେ, କିଏ କେଉଁଠି ଚଲାଉଛନ୍ତି, ଆଜି ସମସ୍ତେ ଛୁଟିରେ ଅଛନ୍ତି, ଯାହାକି ତାଙ୍କ ନିଜର ଘର ଛାଡ଼ି ବାହାରେ ଗାଡ଼ି ଚଲାଉଛନ୍ତି। ଯେତେବେଳେ ଆଜି ତା ଡ୍ରାଇଭର ଏକତା ମହାମଞ୍ଚ ତାର ଡାକରା ଦେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ, ସମସ୍ତେ ଆସିକି ଏକଜୁଟ ହେଇଛନ୍ତି ନିଜ ନିଜ ଗାଁରେ, ନିଜ ନିଜ ବ୍ଲକରେ, ନିଜ ନିଜ ପଞ୍ଚାୟତରେ, ନିଜ ପାଇଁ ନିଜେ ଲଢୁଛନ୍ତି ବୋଲି ଗୋଟେ ଆଶ୍ୱାସନା ନେଇଛନ୍ତି, ଆଉ ନିଜ ଭିତରେ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଆମେ ଆମ ନିଜ ପାଇଁ ଲଢୁଛେ, ଆଗାମୀ ପିଢ଼ି ପାଇଁ ଲଢୁଛେ। ସେଥିଲାଗି ସମସ୍ତେ ଘରେ ଅଛନ୍ତି, ଲଢ଼େଇରେ ଜାରି ରହିଛନ୍ତି, ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଯଦି ବର୍ତ୍ତମାନ ସରକାର 3 ମାସ ସମୟ ଦେବେ, ବର୍ତ୍ତମାନ ଯେଉଁ ସମସ୍ତେ ଘରକୁ ଆସିଛନ୍ତି, ଆଉ 3 ମାସ ପରେ ସମସ୍ତେ କ'ଣ ଏକଜୁଟ ହେଇପାରିବେ? ନା, ଏ ସରକାର ଥିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିବ, ରାଜ୍ୟପାଳ ପାଖକୁ ଦାୟୀପତ୍ର ପଳେଇଥିବ। ତ ସେଥିଲାଗି ମୁଁ ଏ ଭିଡ଼ିଓ ମାଧ୍ୟମରେ 30 ଜିଲ୍ଲାର 314 ବ୍ଲକର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କ ପାଖରେ ଅନୁରୋଧ, ଭାଇମାନେ ଆମେ ଏ ଆନ୍ଦୋଳନ ଜାରି ରଖିବା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, କୌଣସି ତ୍ରୁଟି ରଖିବାନି, ଯାହାକି ସରକାର ଆମକୁ ଦୁର୍ବଳତା ଖୋଜୁଛନ୍ତି। ଏ ମହାସଂଘ, ଏ ଡ୍ରାଇଭର ଭାଇମାନେ କିଛି ଭୁଲ କରି ବସନ୍ତୁ, ଯାହାଫଳରେ କି ଆମେ ତାଙ୍କର କିଛି କାମ କରିବୁ ନାହିଁ। ସେଥିଲାଗି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କିପରି ଭାବରେ ଏ ଆନ୍ଦୋଳନ କରାଯିବ, ସେଥିଲାଗି ସମସ୍ତେ ସଚେତନ ହୋଇ ଏ ଆନ୍ଦୋଳନ କରିବା। ଆଉ 10 ଦିନ ସମୟ ଲାଗୁ, 15 ଦିନ ଲାଗୁ, ଏଇ ଆନ୍ଦୋଳନ ଏମିତି ବସିବା, ଭଗବାନ ଅଛନ୍ତି, ମା ସମଲେଇ, ପ୍ରଭୁ ଜଗନ୍ନାଥ ଅଛନ୍ତି, କାହିଁକି ଆମେ ସେଇ ଜଗନ୍ନାଥ ନାମ ନେଇ ଏ ସଂଘ ଆରମ୍ଭ କରିଛେ, ସେଇ ଜଗନ୍ନାଥ ଆମ ପରିବାରକୁ ଅନେଇଛନ୍ତି, ସେଥିଲାଗି ଏ ଡ୍ରାଇଭର ସମାଜକୁ ବି ଅନେଇଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଥିଲାଗି ମୁଁ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ଏମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବା ସରକାରଙ୍କ ପାଖରୁ ଆମ ଦାବି ନ ପାଇବା ପର୍ଯ୍ୟନ୍ତ। କେବେ ବି 3 ମାସ ସମୟ ନବା ନାହିଁ, ସରକାର ଆମକୁ ଭଣ୍ଡଉଛନ୍ତି। ଆପଣ ଜାଣିଥିବେ, ଜଣେ ବାପ ଜଣେ ପୁଅ, ଯଦି ବାପା କହୁଛି ପୁଅ କୁଆଡ଼େ ଯାଉଛୁ, ଏଇଠୁ ଆଉଛି, ପୁଅ ଭାବୁଛି ହଁ ବାପା ଏଇଠୁ ଆସିବ, ଭଣ୍ଡେଇ ଦେଇକି ପଳେଇଲା, ବାପା ତା ଡ୍ୟୁଟିରେ ପଳେଇଲେ, 4ଟା ବେଳକୁ ଆଇଲେ, ପୁଅର ତ ମନ ନଥିବ ନା, ଅଜ୍ଞାନ ବାଳକ, ତ ସେଥିଲାଗି ଏ ସରକାର ଭାବୁଛନ୍ତି ଆମେ ଅଜ୍ଞାନ ବାଳକ, ଯେ ଆମେ କିଛି ଜାଣୁନାହୁଁ। ଅଜ୍ଞାନ ବାଳକକୁ ଯେମିତି ଭଣ୍ଡା ଯାଏ, ସେମିତି ଏ ସରକାର ଆମକୁ ଭଣ୍ଡଉଛନ୍ତି, ଆମେ କେବେ ଶୁଣିବା ନାହିଁ। ଆମେ ଏ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ଆମେ ସେ ଦାବି କି ନ ପାଇବା ପର୍ଯ୍ୟନ୍ତ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। ମୁଁ 314 ବ୍ଲକର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଭାଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା, କୌଣସି ତ୍ରୁଟି କରିବା ନାହିଁ, ଯାହାକି ଆଗାମୀ ଦିନରେ ବ୍ରହ୍ମପୁରରେ ଘଟିଯାଇଛି, ଯାହାକି ସରକାରଙ୍କର ଷଡ଼ଯନ୍ତ୍ରରେ ଏହା ଘଟିଛି। କେବେ ଡ୍ରାଇଭର ଭାଇ ଏମିତି ଯେଉଁ ଲାଠିଚାର୍ଜ ହୋଇନଥାନ୍ତା, ସେଥିଲାଗି ଆଜି ଯାହା ବି ହେଇଛି ସବୁକିଛି ରାଜ୍ୟର ନିଷ୍ପତ୍ତି, ଜିଲ୍ଲାର ନିଷ୍ପତ୍ତି, ବ୍ଲକର ନିଷ୍ପତ୍ତି ଅନୁସାରେ ଆମେ ଆଗେଇଛେ। ସେମିତି ରାଜ୍ୟର ଯାହା ସୂଚନା ରହିଛି ଆମେ ଆନ୍ଦୋଳନ ଜାରି ରଖିବା। ସମ୍ବଲପୁରରେ ଯେତେବେଳେ କାଲି ବର୍ଷା ପବନରେ ଟେଣ୍ଟ ଉଡ଼ି ନେଇଥିଲା, ସେଠାରେ ନିଜେ ଉପସ୍ଥିତ ଥିଲେ ରାଜ୍ୟର ସଭାପତି
ଶ୍ରୀଯୁକ୍ତ ପ୍ରଶାନ୍ତ ମାଣ୍ଡୁଲି, ପ୍ରିୟ ଅଜୁ ଭାଇ, ପାଲାଫାଲା ସବୁ ବନ୍ଧାବନ୍ଧି ଚାଲିଛି, ଯାହାକି ଆନ୍ଦୋଳନ ଜାରି ରହିଛି, ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି, ଆମେ ବି ସେମିତି ଆନ୍ଦୋଳନ ଜାରି ରଖିବା, ଆମେ ଆଉ ସମୟ ନେବା ନାହିଁ, ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ରାଜରାସ୍ତାରେ ବସିଛେ, ଯୋଉ କହିଥିଲେ ଯେ ଷ୍ଟେରିଂ ଛାଡ଼ିବା ରାଜରାସ୍ତାରେ ବସିବା, ଆମେ ସେଇ ରାଜରାସ୍ତାରେ ବସିଛୁ, ଆମକୁ ଆମ ଦାବି ଦିଏ ପୂରଣ କରା ଗଲା ପରେ ଆମେ ଏଠାରୁ ଉଠିବା, ନଚେତ ଉଠିବା ନାହିଁ, ସରକାର ଆମକୁ ଯୋଉ 3 ମାସ ସମୟ ନେବା ନାହିଁ, ମୋ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ ଏମିତି ଆନ୍ଦୋଳନ ଜାରି ରଖିବା ଶାନ୍ତିପୂର୍ଣ୍ଣ ଭାବରେ, ଯାହାକି ସୂଚନା ରାଜ୍ୟରୁ ରହିଛି। ମୁଁ ସମସ୍ତ ଭାଇମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଏ ଡ୍ରାଇଭର ମହାମଞ୍ଚ ଏକତା ମହାମଞ୍ଚ ତରଫରୁ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବା, ଆମର ହକ ଆମ ଦାବି ଛଡ଼େଇ ଆଣିବା। ମୁଁ ଧନ୍ୟବାଦ ଦେବି ସେଇ 6 ଭାଇଙ୍କି, ଯିଏକି ପ୍ଲାଟଫର୍ମ କରି ଆଜି ଆମମାନଙ୍କୁ ଏକାଠି କରିଛନ୍ତି, ଥରେ ନୁହଁ, 2 ଥର ନୁହଁ, 3 ଥର ନୁହଁ, 4ଥ ଥର, ଆମେ ଏଇ 4ଥ ଥରରେ ନିଶ୍ଚିନ୍ତ ବିଜୟୀ ରଖିବା। ସେଇ ପ୍ରଭୁ ଜଗନ୍ନାଥ ମା ସମଲିଙ୍କ ଉପରେ ଆଶା ଭରସା, ତାଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।